ଶରଣାଗତି ହିଁ ଶ୍ରୀକୃଷ୍ଣ ପ୍ରେମ ପ୍ରାପ୍ତିର ମୌଳିକ ଭିତ୍ତି। ସ୍ୱୟଂ ଭଗବାନ ଶରଣାଗତ ଭକ୍ତ ସମୀପରେ ଆତ୍ମପ୍ରକାଶ କରନ୍ତି। ଯିଏ କାୟ, ମନ, ବାକ୍ୟରେ ଭଗବାନଙ୍କ ଶ୍ରୀଚରଣରେ ଶରଣାଗତ ହୁଏ, ତାଠାରେ ଅହಂ, ମମ ଭାବ ନଥାଏ। ସେ କେବେ ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ବା ସିଦ୍ଧି ଆଶା ରଖେ ନାହିଁ। ଏହିଭଳି ଭକ୍ତର କୌଣସି ବସ୍ତୁ ବା ବିଷୟ ପ୍ରତି ଆସକ୍ତି ରହେ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ଆଚରଣ ଜରିଆରେ ଶ୍ରୀକୃଷ୍ଣଙ୍କର ଶରଣାଗତ ହୋଇଥିଲେ। ସେ ଜାଣିଥିଲେ, କୃଷ୍ଣ ପ୍ରେମ ବ୍ୟତିରେକ ତାଙ୍କର ସାନ୍ନିଧ୍ୟ ଲାଭ ଅସମ୍ଭବ। ଏଣୁ ଜଣେ ଅକିଞ୍ଚନ ଭକ୍ତରୁ ସେ ପାଲଟିଥିଲେ ଶରଣାଗତ ଭକ୍ତ। କେବଳ ଭଗବତ ସେବାରେ ସେ ନିମଗ୍ନ ରହୁଥିଲେ। ଏଣୁ ଶରଣାଗତ ଭକ୍ତ ହେବାକୁ ଭଗବାନଙ୍କର ନିତ୍ୟ ସେବାରେ ଚିର ବ୍ୟଗ୍ରତା ଆବଶ୍ୟକ। ଅନ୍ୟ ବିଷୟ ପ୍ରତି ରୁଚି, ମମତା ବା ଆସକ୍ତି ପରିତ୍ୟାଗ କରିବା ଉଚିତ। ଭଗବତ ଚରଣରେ ଆତ୍ମନିବେଦନ ଦ୍ୱାରା ଶରଣାଗତ ଭକ୍ତ ହେବା ସମ୍ଭବ। ଜୟ ଶ୍ରୀକୃଷ୍ଣ।